Welcome to my YouTube channel Mahavir ସାଧନା ଭକ୍ତି। ଆପଣ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ବହୁତ ଦିନ ହେଇଗଲାଣି ମୁଁ ଲଙ୍ଗ୍ ଭିଡ଼ିଓ ପକେଇନି, ଆପଣମାନେ ଜାଣିପାରୁଥିବେ, କାରଣ ବ୍ୟସ୍ତବହୁଳ ଜୀବନ, ଶହ ଶହ କଲ୍ ଆସୁଛି ଆଉ ସମସ୍ତଙ୍କ କଲ୍ରେ ଆନ୍ସର୍ ଦେଲା ବେଳକୁ ମୋତେ ବହୁତ ଟାଇମ୍ ବି ଲାଗିଯାଉଛି। ସେଥିପାଇଁ ଭିଡ଼ିଓ ପକାଇ ପାରୁନି, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ତାପରେ ଆଉ ଗୋଟେ କଥା, ଆପଣମାନେ ଦୟାକରି ଟିକେ ଚ୍ୟାନେଲ୍ଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର୍ କରିବେ ଆଉ ନୋଟିଫିକେସନ୍ଟାକୁ ଟିକେ ଦବାଇ ଦେବେ, କାରଣ ଯେଉଁ ନୂଆ ଭିଡ଼ିଓ ଆସିବ ସେ ଆପଣଙ୍କ ପାଖରେ ପହଞ୍ଚିବ। ଆସନ୍ତୁ, ଆପଣ ଯେତେ ବି ବିପଦରେ ପଡ଼ନ୍ତୁ ନା କାହିଁକି, ସେତେବେଳେ ସଙ୍କଟମୋଚନ ହନୁମାନ ଆପଣଙ୍କୁ ଏ ବିପଦରୁ ଉଦ୍ଧାର କରିପାରିବେ। ଆଉ ତାଙ୍କୁ କୌଣସି ମାନେ ଜିନିଷ ଆମେ ଦବା, କେଉଁ ଜିନିଷ ତାଙ୍କୁ ଦବା, ମାନେ କ'ଣ ଦେଲେ ସେ ଅଧିକ ଖୁସି ହେବେ? हाथ में लड्डू, मुख में पान, 12 बरस के वीर हनुमान। ତାଙ୍କୁ ପାନ ଭୋଗ ବହୁତ ପସନ୍ଦ। ଯଦି ଆପଣ ଗୋଟେ ବିଡ଼ିଆ ପାନ, ଆଗ ଭିଡ଼ିଓରେ ମୁଁ ବନେଇଥିଲି, ଆଗ ଭିଡ଼ିଓ ଲୋକଙ୍କର କଲ୍ ଆସିଲା, "ଆଜ୍ଞା, ବିଡ଼ିଆ ପାନ କ'ଣ?" ବିଡ଼ିଆ ପାନ ମାନେ ହେଲା, ଆପଣ ଜାଣିଥିବେ, ଯେକୌଣସି ବିବାହଘର କୁହନ୍ତୁ, ପୂଜା କର୍ମ କର୍ମାଣୀ ଯେତେ ରହିଲା, ବିନା ପାନରେ ପୂଜା ହେଇପାରିବନି। ସେଥିପାଇଁ ଭଗବାନଙ୍କୁ ପାନ ପ୍ରିୟ। ବିଡ଼ିଆ ପାନ ଅର୍ଥ ହେଲା ଚୂନ ଲଗେଇବେ ନାହିଁ। ତା ଦେହରେ ଆପଣ ମିଶ୍ରି, ଯେଉଁ ନାଲି ଚେର ଚେରିକୋଳି ବଜାରରେ ଆସୁଛି, ତାକୁ ଦେଇଦେବେ। ତାପରେ ଅଳେଇଚ ଟିକେ ଦେଇଦେବେ ତା ଭିତରେ। ତାକୁ ମୋଡ଼ି ଦେଇକି ସେ ପାନକୁ ତିନି କୋଣିଆ କରିକି, ଯେମିତି ରଜପାନ ମୋଡ଼ା ହେଉଛି, ଗୋଟେ ଲବଙ୍ଗ ମାରିଦେବେ, ହେଇଗଲା ବିଡ଼ିଆ ପାନ, ବାସ୍। ତାପରେ ଆପଣ ଲଡ଼ୁ ଭୋଗ ଲଗେଇ ପାରିବେ। ବୁନ୍ଦି ଲଡ଼ୁ ହଉ, ଖସା ଲଡ଼ୁ ହଉ, ଯେକୌଣସି ଲଡ଼ୁ ଆପଣ ଲଗେଇ ପାରିବେ। ସବୁଠୁ ତାଙ୍କୁ ଖସା ଲଡ଼ୁ ପସନ୍ଦ। ତାପରେ ତାଙ୍କୁ ପସନ୍ଦ ଗୁଡ଼ ଚଣା। ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି ଆପଣ, ଚାକିରି ହେଉନି, ବାହାଘର ହେଉନି, ବହୁତ ପ୍ରୋବ୍ଲେମ୍ ପଡ଼ୁଛନ୍ତି, ଲଡ଼ୁ 5ଟା ନେଇଯିବେ, ଗୁଡ଼ ଚଣା ତା ସାଥିରେ ନେଇଯିବେ। ଦେଖିବେ ଆପଣ କାମ 21ରୁ 41 ଦିନ। ଆଉ ଗୋଟେ କଥା ହେଲା, ମନ୍ଦିରକୁ ଭୋଗ ନେଇଗଲେ ବି ସବୁ କାମ ହେବନି। ମନ ଭିତରେ ଟିକେ ଭକ୍ତି ଥିବା ଦରକାର। ଭକ୍ତି ଆସିବ କେଉଁଠୁ ନା ଭାବ ଥିଲେ ଭକ୍ତି ଆସିଯିବ। ଆଉ ଭାବଟା ଥିବା ଦରକାର ଭଗବାନ ପ୍ରତି। ଆଉ ଭଗବାନଙ୍କୁ ଏମିତି ଲାଞ୍ଚ ଦେଇକି କିଛି ଭୋଗ ନେଇକି ଗଲେ, "ପ୍ରଭୁ, ମୁଁ ଭୋଗ ନେଇକି ଆସିଛି, କାମ କରିଦିଅ", ନା, ତା ଭିତରେ ଆମକୁ ଟିକେ ତାଙ୍କର ସବୁଠାରୁ ପ୍ରିୟ ଜିନିଷ ରାମ ନାମ ତାଙ୍କୁ ଟିକେ ଜପିକି ଶୁଣିବାକୁ ପଡ଼ିବ। ତା ପୂର୍ବରୁ ଗୋଟିଏ ଛୋଟ କ୍ଲିପ୍ ରେକର୍ଡ଼ିଂ ମୁଁ ଆପଣଙ୍କୁ ଶୁଣାଉଛି। ଦେଖିବେ ଭଗବାନଙ୍କୁ ଜପ କଲା ପରେ ସିଏ କ'ଣ ପାଉଛନ୍ତି। ଥିଲା, ଚାଲିଥିଲା। 11 ବର୍ଷ ହେଲା ଚାଲିଥିଲା ହଉ। ଆଜି ଡେଟ୍ ଥିଲା। ଡେଟ୍ ଥିଲା। ଆଉ ଆଗରୁ ଆପଣ ଯାହା ଆର ଗୋଟେ ଡେଟ୍ ଥିଲା, ଆପଣ କହିଥିଲେ ଯାହା ହେଇଯାଇଥିବ, କିନ୍ତୁ ମୁଁ ଆଉ ବୁଝିନଥିଲି। କିନ୍ତୁ ସେଟା ସେଦିନ ହେଇଯାଇଥିଲା। ବାସ୍। ସେଇ ସେଇ ପ୍ରଥମ ଡେଟ୍ ଟା ହେଇଯାଇଥିଲା, ମୁଁ ଆଉ ବୁଝିନଥିଲି। ଆପଣ କହିଥିଲେ ବୋଲି ମୁଁ ଆଉ ବୁଝିନଥିଲି। ଓ ଆଜି ଗଲା ବେଳକୁ ଓକିଲ କହିଲା ଯେ ଆପଣ ସେ ଦିଟା କେସ୍ ଇଏ ହେଇଯାଇଛି, 20 ତାରିଖ ରହିଛି, ଅର୍ଡର ଯିବ, ଆପଣ ଯାଇ ଜଗତସିଂହପୁର ଯାଇକିରି ପେମେଣ୍ଟ କେମିତି ଉଠା ସେ ବ୍ୟବସ୍ଥା। ଶୁଣନ୍ତୁ, ଆପଣଙ୍କର ଦେଖନ୍ତୁ, ଏଇ 11 ବର୍ଷ ହେଲା 1 କୋଟି ଟଙ୍କା ଫସିକି ଥିଲା, ଆପଣ ମାନିଲେ। ଆଉ ଆଜି ହେଇଗଲା, ଆପଣ ମାନିଲେ। ଆଉ କାହିଁ 11 ବର୍ଷ ହେଲା ହେଇପାରୁନଥିଲା? ଆପଣ ତ ମୋ ସହିତ ଯୋଡ଼ିଗଲେ, କାମଟା ହେଇଗଲା, ତା ମାନେ ଆପଣ ଭଗବାନ ବିଶ୍ୱାସ କଲେ ତ? ହଁ। ଆପଣ ରେକର୍ଡ଼ିଂ ତ ଶୁଣିନେଲେ। ତା ପୂର୍ବରୁ କହୁଛି, ଯଦି ଆପଣ ବେସନ ଲଡ଼ୁ ଦିଅନ୍ତି, ତାଙ୍କୁ ଆହୁରି ପସନ୍ଦ ହେବ, ବହୁତ ପସନ୍ଦ। ବେସନ ଲଡ଼ୁ ଦେଲେ ଯାହା ବି କାମ ଆପଣଙ୍କର ଥାଏ, ମାନସିକ ପୂରଣ ହେଇଯିବ। ଜଲିପି ଭୋଗ ବି ଲଗେଇ ପାରିବେ, ମିଠା ରୁଟି ବି ଭୋଗ ଲଗେଇ ପାରିବେ। ଗୋଟେ କଥା, ସବୁବେଳେ ଯେତେବେଳେ ମାନସିକ ପୂରଣ ପାଇଁ ଆପଣ ଯାଉଛନ୍ତି, ସେ କାମ ଆପଣ ଭଗବାନଙ୍କୁ କୁହନ୍ତୁନି। ଗୋଟେ କାଗଜରେ ଲେଖିକି ଲାଲ ପେନ୍ରେ ତାଙ୍କ ପାଖରେ ରଖିଦେବେ। ସେଇଟାକୁ ଲେଖିଦେବେ, ତାଙ୍କ ପାଖରେ ଏଇଟାକୁ ରଖିଦେବେ, ନନାଙ୍କୁ ଦେବେ, ତାଙ୍କ ସାଇଡ଼୍ରେ କେଉଁଠି ଥୋଇଦେବେ। ଆଉ ସେଠି କହିବେ ଖାଲି, "ପ୍ରଭୁ, ମୋ ଉପରେ ଟିକେ କୃପା କରନ୍ତୁ, ମୁଁ ଆଜୀବନ ଆପଣଙ୍କର ଦାସ ହୋଇକି ରହିବି ଆଉ ମୋତେ ଟିକେ କୃପା କରନ୍ତୁ।" ତାପରେ ଦେଖିବେ ଆପଣଙ୍କର କାମ ହେଇଯିବ। ଯଦି ଆଉ ଗୋଟେ କଥା, ଶନିବାର ଯଦି ଏଇ ଭୋଗ ଲଗାଉଛନ୍ତି, ଯାହାକି ଗୁଡ଼ ଚଣା ଭୋଗ, ଆପଣଙ୍କର କୋର୍ଟ କଚେରୀ କାମ ନା ଶୀଘ୍ର ହେବ। ଆଉ ଯଦି ମଙ୍ଗଳବାର ଲଗାଉଛନ୍ତି, ଯାହା ବି ଆପଣଙ୍କର ଚାକିରି ହେଇପାରୁନି କିମ୍ବା ବାହାଘର ହେଇପାରୁନି, ହେଇଯିବ। ବାହାଘର ପାଇଁ ଆଉ ଗୋଟେ ଜିନିଷ ବି ରହୁଛି, ମୁଁ ଆପଣଙ୍କୁ କହିଦେଉଛି ଭିଡ଼ିଓରେ ବି ସର୍ଟରେ। 5ଟା ଲବଙ୍ଗ ନେବେ, 5ଟା ଗୋଟା ଗୁଆ ଓ 5ଟା ଅଳେଇଚ। ଯେଉଁ ଏକୁ ନେଲା ପରେ କ'ଣ କରିବେ? କୌଣସି ଗୋଟେ ଜିନିଷ ତା ଦେହରେ ଖଣ୍ଡିଆ ହେଇନଥିବ, ମାନେ ଲବଙ୍ଗର ଫୁଲ ଭଙ୍ଗା ହେଇନଥିବ ଆଉ ସେ ଯେଉଁ ଗୋଟା ଗୁଆ ବି ଭାଙ୍ଗି ନଥିବ, ନିଖୁଣ ଥିବ। ଆଉ ଏଇ ଯେଉଁ ଅଳେଇଚଟା ସେ ଯେମିତି ଖଣ୍ଡିଆ ଖବରା ନ ହେଇଥିବ। ଯାହାର ଶନି ଦଶା ଥିବ ସେ ଶନିବାର ଭୋଗ ଲଗେଇବ। ଏବଂ ଶନି ଦଶା ଥିଲେ ଆପଣ ଜାଣିପାରିବେ କେମିତି? ପଇସା ପତ୍ରରେ ଟ୍ରବୁଲ୍, ମାନେ ଧନ ସମସ୍ୟା ଦେଖାଦେବ ଆପଣଙ୍କୁ। ଆଉ କୋର୍ଟ କଚେରୀ ମାମଲା ଆପଣଙ୍କୁ ବେଶୀ ଦେଖାଦେବ। ମାନେ କିଛି କୁଆଡ଼େ ଥିବନି, ଅଚାନକ ଆପଣଙ୍କ ନାଁରେ କେସ୍ ହେଇଯିବ, ମାନେ ମିଛ ମିଛ କେସ୍ରେ ଆପଣ ଫସିବେ। ଜାଣିଲେ ଯେ ମୋତେ ଶନି ଦଶା ପଡ଼ିଲା, ସେବେ ଆପଣ ଏଇ ଭୋଗ ଯେଉଁ କହିଲି ଶନିବାରିଆ ହନୁମାନ ମନ୍ଦିରକୁ ନେଇକି ଯିବେ। ଯେତେବେଳେ ମଙ୍ଗଳ ଦୋଷ ପଡ଼ିବ, ଆପଣଙ୍କର ହେଇଥିବା ଚାକିରି ଅଧରୁ ପଳେଇବ ଆଉ ସବୁବେଳେ ଚିଡ଼ଚିଡ଼ି ମନୋଭାବ ଆସିବ। ଯାହା ସାଥିରେ ନାହିଁ ତା ସାଥିରେ ଝଗଡ଼ା ଫଗଡ଼ା କରିଦେବେ। ଆଉ ଗୋଟେ କଥା ହେଲା, ବାହାଘର ଯାହାର ଯଦି ପୁଅ କି ଝିଅ ଥିବ, ବାହାଘର ଜୁଟୁଥିବ ଭାଙ୍ଗି ଯାଉଥିବ। ମଙ୍ଗଳ ଦୋଷ ରହିଲେ ବାହାଘର ବି କେବେ ହେବନି, ମାନେ ଯେକୌଣସି ଗୋଟେ ମଙ୍ଗଳ କାର୍ଯ୍ୟ ହେଇପାରିବ ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ଦୟା କରିକି ମଙ୍ଗଳବାର ଶନିବାର ମନ୍ଦିର ଯିବା ଷ୍ଟାର୍ଟ କରନ୍ତୁ। ଯାହା ବି କାମ ଅଛି ପୂରଣ ହେଇଯିବ। ଆଉ କେହି କେହି କୁହନ୍ତି, ଆମର କାମ ଏତେ ମଙ୍ଗଳବାର ଗଲୁ, ପୂରଣ ହେଲାନି କାହିଁକି? ତା ବି ମୁଁ କହିଦେଉଛି, କାମ ପୂରଣ ନ ହେବାର ଗୋଟେ କାରଣ ବି ଅଛି। ଆପଣ ଯାଆନ୍ତି ଡାଇରେକ୍ଟ ଯାଇକି ପ୍ରଭୁ ଆଉ ମାନେ ମନ ଭିତରେ ଥାଏ, ମୁଁ କେମିତି ଭୋଗ ଲଗେଇଦେଲେ ମୋର କାମ ହେଇଯିବ, ମାନେ ଏତିକି ଦିନ କରିଦେଲା ପରେ କହିଛନ୍ତି ତ ମୋର କାମ ହେଇଯିବ। ଆଉ ସେଇଟା ଭ୍ରମ, ଭୁଲ ଧାରଣା। ପ୍ରଥମରୁ କହୁଛି, ମନ କ୍ରମ ବଚନ ଧ୍ୟାନ ଯେଉଁ ଲାଭେ, ସୋଇ ଅମିତ ଜୀବନ ଫଲ ପାବେ। ଯଦି ଆମେ ଠିକ୍ ନିଷ୍ଠାରେ ନ ରହିବା, ଏପଟର ମନ୍ଦିରକୁ ଯାଉଥିବା, ସେପଟର କାହାର କିଛି ଅନିଷ୍ଟ ଚିନ୍ତା କରୁଥିବା କି କାହାକୁ ଗାଳି ମନ୍ଦ ଦେଉଥିବା, କାହାର କ୍ଷତି କରିବା ପାଇଁ ଚିନ୍ତା କରୁଥିବା, ସିଏ କେବେ ବି କାମ ହେବନି। ଯଦି ଆପଣ ଭକ୍ତି ମାର୍ଗରେ ରହୁଥିବେ, ମାନେ ସବୁବେଳେ ଗୋଟେ ସାଧୁ ସନ୍ଥ ଭଳିଆ ଅବଲମ୍ବନ କରୁଥିବେ, ତାହେଲେ ଆପଣ ଯାହା ବି ଚାହୁଁଛନ୍ତି, ଯାହା ବି ଚାହୁଁଛନ୍ତି, ମୁଁ କହୁଛି ସବୁ ପୂରଣ ହେବ। ଏ କଳିଯୁଗର ଶଙ୍କର ଭଗବାନଙ୍କର 11 ଅବତାର ହେଉଛନ୍ତି ମହାବୀର। ଆପଣ ଏଇ ତ ଗୋଟେ ରେକର୍ଡ଼ିଂ କ୍ଲିପ୍ ଶୁଣିଲେ, ପ୍ରାୟ ଭିଡ଼ିଓର ମୋ ରେକର୍ଡ଼ିଂ କ୍ଲିପ୍ ଶୁଣିବେ। ଆଉ ବଡ଼ ଯାଉ ଦେଖିଥିଲି ଗୋଟେ ଭିଡ଼ିଓ ଛାଡ଼ିଥିବି, ଆପଣ ଦେଖିଥିବେ 26 ପ୍ରକାର ସମସ୍ୟାର ସମାଧାନ, ସେ ଭିଡ଼ିଓ ଆପଣ ଦେଖିପାରିବେ। ତା ପୂର୍ବରୁ ଗୋଟେ କଥା ମୁଁ କହି ରଖୁଛି, ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିବି। ଯାହା ବି ଆପଣ ନେଇକି ଆସିବି, ନୋଟିଫିକେସନ୍ ଯେଉଁମାନେ ଦବେଇଥିବେ ସେଇମାନଙ୍କୁ ହିଁ ସେ ଭିଡ଼ିଓ ଶୋ କରାଇବ। ଆଉ ଏବେ ମୁଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି ବୋଲି ପ୍ରୟାସ କରୁଛି। ସୀତାରାମ, ଜୟ ହନୁମାନ, ଜୟ ଗୁରୁଦେବ। ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ।